नमस्कार। राज्य में गोटेपटे महामारी तो अंपटे तांडव रचुची बात्या बात्यार रूप नहीं सारी अस आसंता 12 घंटे सीभीयर साइक्लोनिक स्टर्म भीषण सामुद्रिक झड़र रूप नब परवर्त 24 घंटे अति भीषण सामुद्रिक झड़े परिणत हो यस एभली स्थित लोकों सुरक्षित स्थान को स्थानातर नहीं निर्देश दि जाए स्थानातर बेले गहली हम तो केमी संक्रमण न व्यापी से नहीं गोटे बड़ चैलेंज वर्तमान आसी कोरोना पर सामाजिक दूरता निहाती जरूरी ता सहित बात्या परिस्थिति रे लोक मानू स्थानातरण आवश्यक रही तो कोरोना संक्रमण हेब ना लोक मैंने सुरक्षित भाव में स्थानातर होटा केमती करत्या किभली सुरक्षित रे कि महामारी दूरे रे ए प्रसंगे रही आज आम स्वतंत्र आलोचना यस रे कोरोना केयर आम सहित ए प्रसंगे आज जोड़ी होती राज्यर जनाशुना एंडोक्राइनोलोजिस्ट डॉक्टर सुनील कोटा सहित आम आलोचना करवा एवं दर्शक मानक अनुरोध करुचु आपण मैंने दूरभाष नंबर जो रही दूरभाष संख्या रही फोन नंबर जो रही आप कल करेंगे कल कर प्रश्न अच्छी आपण मनरे ए प्रसंगे जहाँ सन्देह रही बात्या आसुची बात्या बेले आमको जदि जवाक पड़ी बात्या आश्रयस्थल आम कौटी रोचु आम जदि जोगाजोग करोगाजोग विच्छिन्न हो जामर जदि देह खराब हो जामें केमती घरे रहीकि निजर चिकित्सा कर कौन आम कर आवश्यक डाक्तर सुनील कोटा आम सहित रे आपण को परामर्श देवे आगामी अध घंटा पर्यंत आम ए दूरभाष नंबर व फोन नंबर जहाँ रही 8 7 6 3 2 7 4 8 9 4 इंग्राजी आम आपको कही रखु 8 7 6 3 2 7 4 8 9 4 यही नंबर में आप जोगाजोग आम सहित करूँ एवं डाक्तर ठारु परामर्श नियंतु। प्रथम डॉक्टर कोटा आपण को बहुत बहुत स्वागत आमर ए कार्यक्रम को दुई दुईटी विपत्ति वर्तमान ओडिशा उपरको एक तो कोरोना महामारी जहाँकि वर्तमान शीर्ष से पहुँची सारी एवं ताकू नहीं कि सारा राज्य वर्तमान चिंतार तार मुकाबला करुवा बेले आउ एक महावात्यार वर्तमान मुकाबला करने को जाऊँगी महावात्यार प्रभाव आरंभ हो गला राज्यर उपकूलवर्ती जिलागुड़े खास करी लोक मानू महावात्या दृष्टि सुरक्षित स्थान को स्थानांतर करा जीवो बहु संख्यारे लोक गोटे जगार एकाठी हे संक्रमण दृष्टि जितेबाला सटडाउन जारी रही लॉकडाउन जारी रही लोक मानू सामाजिक दूरता केमती रक्षा करेंगे लोक मैंने परस्पर ठू अलग रे ताकू नहीं कि वर्तमान ध्यान दि जाऊँगी स्थित यो परिस्थिति वर्तमान सृष्टि हो तो तार महामारी मुकाबला बात्यार मुकाबला केमती करा जीवो इटा होची सबुठ गोटे बड़ चैलेंज उभय साधारण लोकों पर एवं सरकार प्रशासन पर तो प्रथम आपण जाना चाहिए खासकर जिते बड़े सरकार वर्तमान आंटीजेन टेस्ट कराऊंट जो मानक नौ जो बात्या आश्रयस्थल गुड़ी आंटीजेन टेस्ट जो मानकर नेगेटिव आसो से अलग रखिए जो मानकर पॉजिटिव आसो से जो चिकित्सा केन्द्र गुड़िक रही कोविड केयर सेंटर को पठाजी तो यह स्थित कौन आपण रामर्श कि भाव में जो मैंने जाती बात्या आश्रयस्थल से भाई परिस्थित जो मैंने रोचे कौन से उचित देखो एक्चुअली निश्चित रूप गोटे अभूतपूर्व परिस्थिति कह मानते बहु समय धरी देखी ओडिशा सरकार मानते बहु राज्य प्रशंसा गोटेचंती अंतर्जातीय स्तर में भी निज जो विशेषकर ये जो प्राकृतिक विपर्य क्षेत्र में प्रस्तुति निश्चित रूप बहुत भल रही कि वर्तमान तो दुईटा वर्तमान विपर्य गोटे हूँ महामारी ता छड़ा प्राकृतिक विपर्य दुईटा जाक प्रिपेयरनेस निश्चित रूप रहा पड़ो देखो आम जो विशेषकर वर्तमान आईएमडी तरफ आम जा सारे चारिट जिला विशेषकर यो साइक्लोन रे बहुमात्र शिकार होगा जाऊँच तेणु निश्चित रूपे जो गोटे बहुत भल पदक्षेप नि लोक मान प्रथमतः ये जो टेस्टिंग मध्यम चिन्हट करो मैंने कोरोना आक्रांत कौ मैंने आक्रांत नहां डिफरेंशिएट करा जीवो किंतु आपण प्रश्नर गोटे मानने निश्चित रूपे गोटे तात्पर्य रही बहुत क्षेत्र में देखीछे लक्षण थाई सुधा कोरोनार जो आंटीजेन टेस्टिंग नेगेटिव आसी पारे प्रायतः 35 रु 40% क्षेत्र में लक्षण थिले भी नेगेटिव आसी पारे ता छड़ा बहु मान लोक क्षेत्र में
ଲକ୍ଷଣ ବିହୀନ ଗୋଟେ କରୋନା ମଧ୍ୟ ବହୁତ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ଏଭଳି ପରିସ୍ଥିତିରେ ମୋର ଗୋଟେ ଯୋଉ ମାନେ ରହିଛି, ଯୋଉ ଆମେ ଦେଖିବା ଯଦି ଆଲୋଚନା କରିବା ବ୍ୟକ୍ତିଗତ ସ୍ତରରେ ଲୋକେମାନେ କ'ଣ କରିପାରିବେ ଏବଂ ସରକାର କ'ଣ କରିପାରିବେ। ବର୍ତ୍ତମାନ ମୁଁ ଭାବୁଛି ବ୍ୟକ୍ତିଗତ ସ୍ତରରେ ଯଦି ଭାବିବା, ନିଶ୍ଚୟ ରୂପେ ଆପଣଙ୍କର ଯୋଉ ମାସ୍କ ଯୋଉ ପ୍ରୋଭିଜନଟା ରହିଛି, ଡବଲ ମାସ୍କିଂଟା ପ୍ରତ୍ୟେକ ମୁହୂର୍ତ୍ତରେ ପରିଧାନ କରନ୍ତୁ। ଆପଣଙ୍କ ପାଖରେ ଜଣେ ଟେଷ୍ଟ ରିପୋର୍ଟ ନେଗେଟିଭ ଥିଲା ଲୋକେ ଯଦି ରହିଛି, ତାଠାରୁ ଆପଣଙ୍କୁ ମାଡ଼ିବ ନାହିଁ ବୋଲି ସେମିତି ମାନେ ମାନେ ଡେଫିନେଟିଭଲି କହିହେବ ନାହିଁ। ଯଦିଓ ଟେଷ୍ଟିଂ ଦ୍ୱାରା ଆମେ ନିଶ୍ଚୟ ରୂପେ ବହୁ ସଂଖ୍ୟାରେ ଲୋକଙ୍କୁ ସେଗ୍ରିଗେଟ୍ କରିପାରିବା, ତଥାପି ଆମେ ପ୍ରତ୍ୟେକ ସମୟରେ ମାସ୍କଟା ପରିଧାନ କରିବା ନିଶ୍ଚୟ ରୂପେ ବହୁତ ଗୋଟେ ଆବଶ୍ୟକ। ଏବଂ ନିଜେ ଯୋଉ ଯଦି ଆମେ ଯେକୌଣସି ଜାଗାକୁ ଯାଉଛେ, ନିଶ୍ଚୟ ରୂପେ ନିଜର ସାବୁନଟା ନେଇକରି ଯାଇଥାନ୍ତୁ, ଯୋଉଥିରେ କି ଆପଣ ବାରମ୍ବାର ହାତ ଧୋଇପାରିବେ। ଯୋଉଠି ବି ସୁବିଧା ରହୁଛି ଆପଣ ନିଶ୍ଚୟ ରୂପେ ସାନିଟାଇଜରଟା ମଧ୍ୟ ବ୍ୟବହାର କରିପାରିବେ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଆପଣଙ୍କର ଯଦି କିଛି ଲକ୍ଷଣ ରହିଛି, ସ୍ୱତଃ ପ୍ରବୃତ୍ତ ହୋଇ ନିଜ ଜିଲ୍ଲା ପ୍ରଶାସନ ଅଥବା ସରକାରଙ୍କୁ ଜଣାନ୍ତୁ ଯେ ମୋର ଏଇଭଳି ସମସ୍ୟା ରହିଛି। ଯଦି ବି ଆପଣଙ୍କର ରିପୋର୍ଟଟା ନେଗେଟିଭ ଆସେ, ସରକାର ଆପଣଙ୍କୁ କିଛି ଅଲଗା ଗୋଟେ ବ୍ୟବସ୍ଥା କରିପାରିବେ। ଏବଂ ସରକାରଙ୍କୁ ମୋର ଗୋଟେ ନିବେଦନ ରହିବ, ନିଶ୍ଚୟ ରୂପେ ବର୍ତ୍ତମାନ ଆମେ ଯେତକ ବି ଯୋଉ ଆଶ୍ରୟସ୍ଥଳ କରୁଛେ, ଯଦି ସମ୍ଭବ ହଉଛି ଏହି 4ଟି ଜିଲ୍ଲା ଛାଡିକରି ଯଦି ଅନ୍ୟ ଜିଲ୍ଲାରେ ଆମେ ଯଦି ଆଶ୍ରୟସ୍ଥଳ ଯଦି ଆହୁରି ବହୁ ସଂଖ୍ୟାରେ ଯଦି ପ୍ରିପେୟାର କରିପାରନ୍ତେ, ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ କରନ୍ତା, ଯୋଉଠିକି ଆମେ ଆଶ୍ରୟସ୍ଥଳରେ ବି ଯୋଉ ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିପାରିବା। କୌଣସି ବି ଆଶ୍ରୟସ୍ଥଳରେ ଯେତେ ଦୂର ସମ୍ଭବ ଆମେ ଝରକା ବନ୍ଦ କରିବା ନାହିଁ, ବିଶେଷ କରି ଯୋଉ ଜିଲ୍ଲା ଗୁଡାକ ବର୍ତ୍ତମାନ ଏଇ ଯୋଉ ସାଇକ୍ଲୋନର ଜୋନ୍ରେ ଆସୁନାହାନ୍ତି। ତା ଛଡା ମାସ୍କ ବର୍ତ୍ତମାନ ଯେହେତୁ ମାନେ ଯୋଉ ଲୋକେ ଯୋଉମାନେ ଆସିବେ, ନିଶ୍ଚୟ ରୂପେ ସେମାନେ କଚ୍ଚା ଘରର ଆସିବେ, ସେମାନଙ୍କ ପାଖରେ ଆମେ ଏକ୍ସପେକ୍ଟ କରିବା ବି କଷ୍ଟ ରହିବ। ତେଣୁ ସରକାରଙ୍କ ତରଫରୁ ଯଦି ଆମେ ଡାକ୍ତର କୋଟା ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, ଜଣେ ଦର୍ଶକ ଆମ ସହିତ ଯୋଗାଯୋଗ କରିଛନ୍ତି, ଅନିଲ ବାବୁ ଅଛନ୍ତି ଆସ୍କାରୁ। ଅନିଲ ବାବୁ, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର କୋଟାଙ୍କ ଠାରୁ? ସାର୍, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ। ଆଜ୍ଞା, ତ ଏଇ ସମୟରେ କିପରି କ'ଣ ଖାଦ୍ୟପେୟ ଖାଇବା ଆଉ କିପରି ଦେଖନ୍ତୁ, ବହୁତ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ବର୍ତ୍ତମାନ ଆମେ ଜାଣିଛେ ସମାଜରେ ବହୁ ଲୋକେ ମାନେ ଡାଇବେଟିସ୍ ଅଥବା ମଧୁମେହରେ ଆକ୍ରାନ୍ତ। ଏବେ ଯୋଉ ଗୋଟେ ବିପର୍ଯ୍ୟୟ ସମୟଟା ଆସିଛି, ପ୍ରାକୃତିକ ବିପର୍ଯ୍ୟୟ, ନିଶ୍ଚୟ ରୂପେ ଆପଣ ପ୍ରଥମ କଥା ହେବା ଜାଣି ରହିବା ଦରକାର ଯେ ଆପଣଙ୍କର ଯେକୌଣସି ଆପଣ ମେଡିସିନ ବ୍ୟବହାର କରୁଛନ୍ତି ଅଥବା ଇନ୍ସୁଲିନ୍ ବ୍ୟବହାର ଯଦି କରୁଛନ୍ତି, ସେଇଟାକୁ ନିଶ୍ଚୟ ରୂପେ ଆଟଲିଷ୍ଟ ଗୋଟେ 3-4 ସପ୍ତାହ ପାଇଁ ଗଚ୍ଛିତ ରଖନ୍ତୁ। କାରଣ ବର୍ତ୍ତମାନ କିଛି ସମୟ ପାଇଁ ମାର୍କେଟରେ ମଧ୍ୟ ଖୋଲିବା ସମୟରେ ସରକାର କୋହଳତା ଦେଇଛନ୍ତି। ଖାଦ୍ୟପେୟ ବାବଦରେ ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଗୋଟେ ଷ୍ଟାଣ୍ଡାର୍ଡ ଇନ୍ସଟ୍ରକ୍ସନ୍ ରହିଥାଏ ଯେ ଆପଣ ଖାଦ୍ୟରେ ଅତ୍ୟଧିକ ମିଠା, ତେଲ ତଥା ଲୁଣ ଜାତୀୟ ଖାଦ୍ୟ ଅଧିକ ମାତ୍ରାରେ ଗ୍ରହଣ କରନ୍ତୁ ନାହିଁ। କାରଣ ଏହାଦ୍ୱାରା କ'ଣ ହେବ, ଆପଣଙ୍କ ରକ୍ତଚାପ ତଥା ରକ୍ତ ଶର୍କରା ବହୁ ମାତ୍ରାରେ ଫ୍ଲକ୍ଚୁଏଟ୍ ହେବ ନାହିଁ। ବର୍ତ୍ତମାନ ସମୟରେ ଆପଣ ସଫା ପାଣି ମାନେ ପରିଷ୍କାର ପାଣି ମଧ୍ୟ ପିଇବା ଦରକାର। ଅବଶ୍ୟ ବର୍ତ୍ତମାନ ସେଥିରେ ସେମିତି କିଛି ବେଶୀ ପ୍ରୋବ୍ଲେମ୍ ହେବାକୁ ଯାଉନାହିଁ, ତଥାପି ଆପଣ କିଛି ଜିଲ୍ଲାରେ ବର୍ତ୍ତମାନ ସରକାର ମଧ୍ୟ କହିସାରିଛନ୍ତି ଆପଣ ଯୋଉ ପିଇବା ପାଣି କିଛି ଦିନ ଧରି ରଖି ଗଚ୍ଛିତ ରଖନ୍ତୁ, ଯୋଉଟାକି ଆପଣ ସଫା ପାଣି ଆଟଲିଷ୍ଟ ପିଇବା ପାଇଁ ଆପଣ ସେଇ ପାଣିଟା ବ୍ୟବହାର କରିପାରିବେ। ଏବଂ ଜଳୀୟ ଅଂଶ କୌଣସି ବି କ୍ଷେତ୍ରରେ କମାନ୍ତୁ ନାହିଁ, କାରଣ ଏହି ସମୟରେ ଯଦି କିଛି ବି କାରଣରୁ ଆପଣଙ୍କର ଇନଫେକ୍ସନ୍ ହେଲା କିମ୍ବା କିଛି ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କର ଯଦି ରକ୍ତ ଶର୍କରା ବଢ଼ିଗଲା, ଲୋକମାନଙ୍କର ସବୁଠୁ ବଡ଼ ସମସ୍ୟା ହୋଇଥାଏ ରକ୍ତରେ ଜଳୀୟ ଅଂଶ କମିଯାଇଥାଏ, ସୋଡିୟମ ତଥା ପୋଟାସିୟମ ଲେଭେଲଟା କମିଯାଇଥାଏ। ତେଣୁ ଜଳ ମାନେ ନିଶ୍ଚୟ ରୂପେ ଆପଣ ପାଣି ଯଥେଷ୍ଟ ମାତ୍ରାରେ ଗ୍ରହଣ କରିଥାନ୍ତୁ, ଟାବଲେଟ୍ ଅଥବା ଇନ୍ସୁଲିନ୍ କିଛି ଆଗାମୀ 2-3 ସପ୍ତାହ ପାଇଁ ଗଚ୍ଛିତ ରଖନ୍ତୁ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ମିଠା, ତେଲ ତଥା ଲୁଣ ଜାତୀୟ ଜିନିଷ ନିଶ୍ଚୟ ରୂପେ ଦୂରେଇ ରଖନ୍ତୁ। ଆଉ ଗୋଟେ ଆପଣଙ୍କର ଯୋଉ ମାନେ ରକ୍ତ ଶର୍କରା ଅତ୍ୟଧିକ ଯଦି ଦୋଳାୟମାନ ନ ହେବାକୁ ହେଲେ ଆପଣ ଏକ୍ସରସାଇଜ୍ ବର୍ତ୍ତମାନ ନିଶ୍ଚୟ ରୂପେ ଘରେ ବସି ମଧ୍ୟ ବର୍ତ୍ତମାନ ଇଣ୍ଟରନେଟ୍ ଜରିଆରେ ଆପଣ ଦେଖିପାରିବେ କ'ଣ ସବୁ ଏକ୍ସରସାଇଜ୍ କରିପାରିବେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯୋଉଟାକି ଆମିଷ ସପ୍ତାହକୁ 2-3 ଥର କୁହନ୍ତୁ, କିମ୍ବା ଆପଣଙ୍କର ଯଦି ସାଧା ଖାଉଛନ୍ତି ପନିର, ଆପଣଙ୍କର ସୋୟାବିନ୍ ହେଲା, ମସରୁମ୍ ମଧ୍ୟ ଖାଇପାରନ୍ତି। ବିଶେଷ କରି ଆଲର୍ଟ ରୁହନ୍ତୁ, ସେମିତି କିଛି ବିଶେଷ ଡରିବାର କିଛି କାରଣ ନାହିଁ, ସରକାର ବହୁତ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରିଛନ୍ତି ବହୁମାତ୍ରାରେ। ଡରିବାର ନାହିଁ, ସବୁଠୁ ବଡ଼ କଥା ଯୋଉ କଥା ଡାକ୍ତର କୋଟା କହିଲେ ଯେ ଆମେ ଭୟଭୀତ ହେବା ନାହିଁ ବା ପ୍ୟାନିକ୍ ହେବା ନାହିଁ, ଡରିବା ନାହିଁ, ଆମେ ଯଦି ସଚେତନ ରହିବା, ଯେଉଁ କଥା ପରାମର୍ଶ ଦେଲେ ସେ ପରାମର୍ଶ ଅନୁଯାୟୀ ଆମେ ଯଦି ପାଳନ କରିବା, ଆମେ ଯଦି ମଧୁମେହ ରୋଗରେ ଯଦି ପୀଡ଼ିତ, ଆମେ କୌଣସି ଆମର ଅସୁବିଧା ହେବ ନାହିଁ, ଆମେ ନିଜକୁ ସୁରକ୍ଷିତ ରଖିପାରିବା। ଯେଉଁ କଥା ଡାକ୍ତର କୋଟା ପରାମର୍ଶ ଦେଲେ, ଆମେ ଆଶା କରିବୁ ଯେ ଯେଉଁମାନେ ମଧୁମେହ ରୋଗୀ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନେ ବାତ୍ୟା ସମୟରେ ତାହା ପାଳନ କରିବେ। ଆଗକୁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ, ଡାକ୍ତର ସୁନୀଲ କୋଟାଙ୍କଠାରୁ ଆପଣମାନେ ପରାମର୍ଶ ନେଇପାରିବେ। କିନ୍ତୁ ସମୟ ହୋଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ନେଇଯିବା ଏବଂ ଖୁବ୍ ଶୀଘ୍ର ଫେରିବା। ଡାକ୍ତର ସୁନୀଲ କୋଟା ମଧ୍ୟ ଆମ ସହିତ ଯୋଡ଼ି ରହିବେ।
तो यश समय कोरोना चिकित्सा केमिति से प्रसंग में आज आम आलोचना करुचे डाक्टर सुनील कोटा आम सहित जोड़ी होती जड़े दर्शक सहित जोगाजोग करपस बाबू भद्रक आम सहित जोगाजोग करपस बाबू कौन आप जानवाक चाहूँ डाक्टर ठार मोर आठ दिन अठर तारीख मोर पॉजिटिव रिपोर्ट आसला बर्तमान संगरोध घर रही मोर ईसन फुलिया मोर देह किसी सिम्टम सब देखनी खाली हालका थंडा रोज ईसन फुलिया टंखिल टा फुलिकिना रोज तो आपण कोण जानियाक चाहूचोंते मोर चाहे मैं ईसन फुलिया टंखिल टा केन कमबो संगरोध रे आपण जते बेले अछंती किसी औषध आपण व्यवहार करूचोंते हां औषध व्यवहार करछ कौन औषध नौ डाक्टर शुणु कहतु जहाँ फल ठीक परामर्श पारासीटामोल खाऊन गैस बटिका मेडिसिन खाऊ डॉक्टर रेड्डी विटामिन सी ठीक अच्छे डाक्टर कोटा जो कथा जानवाक चाहूँ से अठर तारीख रु से पॉजिटिव एवं संगरोध रे अच्छा किंतु तांकर गलार जो इन्फेक्शन संक्रमण सेटा कमिनी एवं से मेडिसिन सारी कौन औषध नौ परामर्श टिके दियंतु अज्ञा निश्चय रूपे प्रथमतः कहकु चाहिए गला दरज रही किंतु आपणे कौन अन्य लक्षण जथा धस लगे ज्वर हवा अत्यधिक दुर्बल लगे थैंकफुली कि लक्षण जेहेतु ना आपड़ा व्यस्त हो कि कारण ना जो आजिथ्रोमाइसिन टैबलेट टा खाऊं निश्चय रूपे आप गलार इनफेक्शन करुवा बैक्टेरिया को दमन कर निश्चय रूपे साहय हम द्वितीय गोटे कथा आप उषुम पाने लुण पकड़े कूली करूँ बहुत इंपोर्टाट पॉइंट जदि पार्टी बजार में पोविडोन आयोडिन जोटा कि बिटाडिन नामक गोटे गार्गल टे मिलता है आप बिटाडिन गार्गल टाइम से गोटे कप लिक्विड टे छोटिया ग्लास रे मिसे करी दिन को तीन चार थर कू करूँ बहुत गोटे इंपोर्टाट पॉइंट है बेले बेले यही समय देखु कि लोकंर जो फंगल इनफेक्शन भी होता है डरबार किसी कारण ना कि आप निश्चय रूपे गलाटा को निजे गोटे दर्पण से देखा चेस्टा करूँ पार्टी आँ कर किसी व्हाइटिश पैच मैंने धला कलर पैच विकसित होना ही तो कारण अति मानते अनकमन जदि अति कमन नुहे साधारण बैक्टेरियल इनफेक्शन छड़ा आम कहुए गोटे फंगल इनफेक्शन जो आपर तंटी दरज हो पाए जो कैंडिडा कही था सिंपल टैबलेट कमी जाए कि बै एंड लार्ज मेजोरीटी केसेस एंटीबायोटिक अलरेडी व्यवहार करुं उषुम पा लुण से गार्गलींग करूँ ना जदि सुविधा होती बेटाडिन गार्गल करूँ निश्चय रूपे आप रिलीफ पाए बहुत गोटे इंपोर्टाट पॉइंट आपको गोटे व्यक्तिगत स्तर में निवेदन रहिबो जे वर्तमान आपे जदि आप कौन जी मानते आइसोलेसन मानते जो आम आश्रय स्थल को जाऊँच निश्चय रूपे निज आड़ स्वत प्रकृत प्रशासन को जन दिखे बर्तमान आइसोलेसन बहुत गुरुत्वपूर्ण क्या बहुत गुरुत्वपूर्ण क्या आपंट डाक्टर कोटा जे जो मैंने जो मान पाखे लक्षण अच्छी जो मैंने पजिट अलरेडी जो मैंने परीक्षा कर जो मैंने पजिट बोली जा सारी तो से प्रशासन को यहाँ निहाती जनवा दरकार जहाँफल कि निजक सुरक्षित रखिए और अन्न को सुरक्षित रखिपर ना बहुत बड़ विपत्ति समस्त डाक आणवे आउ जड़े दर्शक आम सहित जोजोग कर राजा बाबू आम सहित अच्छा राजा बाबू कौन आप जानवाक चाहते डाक्टर सुनील कोटा ठार नमस्कार आज्ञा तुम सुगार अच्छी तो मोर प्रेशर टिके लो रोचे 70 बाय 100 बेले बेले रोचे तो बेले टिके एग्जॉस्टर टाइप रो लागे लागे तो ये जो टाइम रे केमती कोन प्रेशर टा मेंटेन करिया पे कोन नेले हबो देखंतु एक्चुअली बहु लोकंकर एटा गोटे माने मन रे धारणा था जे मु लो बीपी रे आक्रांत मोर गोटे रोग रहिछि किंतु सेमिति किछि व्यस्त बर कारण नाही बहु जन लोके जो मैंने किए अत्यधिक शारीरिक परिश्रम करते जो मैंने यथा चाषी मूलिया रुहत कि दैनिक जो मानते मजूरी रोचान से निश्चय रूपे गोटे शरीर में गोटे वैगल टोन बोली थाए जहाँ अधिक रहा जो ब्लड प्रेसर टा कम रुहे कि जो ब्लड प्रेसर कम रहा आप स्वाभाविक कार्यकलाप असुविधा देखा जाए आपण छिड़ा हेला मैंने मुंड बुले होटे बाट चलिए आप आखि अंधार दिशुची सेटा को आम गोटे सिग्निफिकेंट लो ब्लड प्रेशर कहू 100/70 सेम आपर कम ब्लड प्रेशर नुहे जदि आपर यह किसी लक्षण जदि आसुना तथापि आप कौन करते मझे मझे आपके लेंबू लुण पा करते जेहेतु आपंकर सुगार रही ओआरएस अथवा चीनी मिश्रित पा पीवा उचित नुहे
ଲେମ୍ବୁ ଲୁଣ ପାଣି କରି ପିଇ ପାରନ୍ତି। କିନ୍ତୁ ଯଦି ଆପଣଙ୍କର କୌଣସି ବି ଲକ୍ଷଣ ନାହିଁ ବାଇ ଆଣ୍ଡ ଲାର୍ଜ, ଏଥିରେ କିଛି ଟ୍ରିଟମେଣ୍ଟ ଆବଶ୍ୟକତା ନାହିଁ, ଆପଣ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଜେନେରାଲି ଆମେ ଡରିବା ଦରକାର ହାଇ ବିପି ପାଇଁ, ଲୋ ବିପିଟା ସେତେ ବଡ଼ ସେମିତି କିଛି ସିଗ୍ନିଫିକାଣ୍ଟ କିଛି ପ୍ରୋବ୍ଲେମଟା ନଥାଏ। କିନ୍ତୁ ଯଦି ଅତ୍ୟଧିକ ଲୋ ହେଇଯାଉଛି, ଆପଣ ବସି ରହିଛନ୍ତି ଉଠିଲା ବେଳେ ହଠାତ୍ ମୁଣ୍ଡ ବୁଲେଇ ହେଉଛି, ହଠାତ୍ କିନା ସେତେବେଳେ ବିପି ଯଦି କମିଯାଉଛି, ତାହେଲେ ଆପଣଙ୍କର କିଛିଟା ଆମର ଡାଇବେଟିସ୍ ରୋଗୀଙ୍କର ଅଟୋନୋମିକ୍ ନ୍ୟୁରୋପାଥି ଥାଏ, ଯୋଉଥିରେ କି ଆମର ଯୋଉ ବ୍ଲଡ୍ ପ୍ରେସର ମେଣ୍ଟେନ୍ କରିବାରେ କିଛିଟା ସ୍ନାୟୁ ଥାଏ, ବେଳେବେଳେ ଦୁର୍ବଳ ହୁଏ, କିନ୍ତୁ ସେଇଟା ଏତେ କମନ୍ ନୁହେଁ, ସେଥିରେ ଅନ୍ୟାନ୍ୟ ଲକ୍ଷଣ ମଧ୍ୟ ରହିଥାଏ। ତେଣୁ ଆପଣ ଖାଲି ବ୍ଲଡ୍ ପ୍ରେସର ଲୋ ଫିଗରଟାକୁ ଦେଖି ଚିନ୍ତା କରନ୍ତୁ ନାହିଁ, ଯଦି ଆପଣଙ୍କ ଏଥିସହିତ କିଛି ଯଦି ଲକ୍ଷଣ ଜଡ଼ିତ ରହିଛି ଚିକିତ୍ସା ଗ୍ରହଣ କରନ୍ତୁ, ନହେଲେ ସେମିତି କିଛି ବ୍ୟସ୍ତ ହେବାର କାରଣ ନାହିଁ। ଠିକ ରାଜା ବାବୁ, ନିଶ୍ଚିତ ରୂପେ ତାଙ୍କ ମନରେ ଯେଉଁ ସନ୍ଦେହ ରହିଛି ତାର ଉତ୍ତର ପାଇଯାଇଥିବେ। ଡାକ୍ତର କୋଟା ଅତି ସୁନ୍ଦର ଭାବରେ ବୁଝାଇ ଦେଇଛନ୍ତି ଯେ ଚିନ୍ତା କରିବାର କିଛି ନାହିଁ। ଆଗକୁ ମଧ୍ୟ ଦର୍ଶକମାନେ ଆମ ସହିତ ଯୋଗାଯୋଗରେ ରହିବେ, ଡାକ୍ତର କୋଟା ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିବେ, କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ସମୟ ହେଉଛି ଆଉ ଗୋଟେ ଛୋଟ ବିରତି ନେବା, ଖୁବ୍ ଶୀଘ୍ର ଫେରିବା। ତମେ ଆଲୋଚନା କରୁଛ ୟସ୍ରେ କରୋନା ଚିକିତ୍ସା, ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ତାପସ ବାବୁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ ବାବୁ, କରୋନା ମହାମାରୀ ଏବଂ ସେପଟେ ୟସ୍ ବାତ୍ୟା ଆସୁଛି, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଡାକ୍ତର ସୁନୀଲ କୋଟାଙ୍କ ଠାରୁ? ତାପସ ବାବୁ, ଓକେ, ତାପସ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପରବର୍ତ୍ତୀ ଦର୍ଶକକୁ ଆମେ ଅପେକ୍ଷା କରିବା, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଡକ୍ଟର କୋଟାଙ୍କ ପାଖକୁ ପୁଣି ଥରେ ଯିବା। ଡାକ୍ତର କୋଟା, ଏ ସମୟରେ ଯେତେବେଳେ ବାତ୍ୟା ଆସିବ, ପବନ ବହିବ, ବର୍ଷା ହେବ, ପାଖାପାଖି ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ, ଏମିତି ବି ସହଜରେ ଲକଡାଉନ୍ ଚାଲିଛି, ତ ଯଦି ହଠାତ୍, ଯେହେତୁ ବର୍ତ୍ତମାନ କୋଭିଡ୍ ମହାମାରୀ ତା'ର ପ୍ରକୋପ ଦେଖାଉଛି, ଯଦି କାହାର ହଠାତ୍ ଲକ୍ଷଣ ଦେଖାଗଲା ବା ଦେହ ବିଗିଡ଼ିଗଲା, ଯେଉଁ ଯେଉଁ ଲକ୍ଷଣ ଆସୁଛି କୋଭିଡ୍ରେ, ତ ସେ ଡାକ୍ତରଙ୍କ ପାଖକୁ ଯାଇପାରିବନି, ଔଷଧ ଦୋକାନ ପର୍ଯ୍ୟନ୍ତ ଯାଇପାରିବନି, ତ ମିନିମମ୍ ଏଇ ଦୁଇ ଦିନ ପର୍ଯ୍ୟନ୍ତ ନିଜ ପାଖରେ ସେମିତି ଇମର୍ଜେନ୍ସି ପାଇଁ ବା ଅସୁବିଧା ପାଇଁ କ'ଣ ଔଷଧ ପାଖରେ ରଖିବା ଦରକାର, ଆପଣ ପରାମର୍ଶ କରିବେ ଏଇ ଯେଉଁ ପ୍ରଭାବିତ ଜିଲ୍ଲାର ଯେଉଁମାନେ ଜିଲ୍ଲାବାସୀ ରହିଛନ୍ତି, ଯାହାଫଳରେ କି ଯଦି କିଛି ସେଭଳି ପରିସ୍ଥିତି ସୃଷ୍ଟି ହେଉଛି, ସିଏ ନିଜର ଚିକିତ୍ସା ସେ କରିପାରିବେ, କମ୍ ସେ କମ୍ ନେଇପାରିବେ? ନିଶ୍ଚୟ ରୂପେ ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା ଆସିପାରେ ଯେ, ମାନେ ଦେଖନ୍ତୁ ଆମେ COVID-19ରେ ବି ଦେଖୁଛେ, କିଛି ଦିନ କିଛି ଲୋକଙ୍କର କିଛି ଦିନ ଯାଇ ଜ୍ୱର ରହୁନାହିଁ, ହଠାତ୍ କିନା ତା ପରବର୍ତ୍ତୀ ସମୟରେ ପୁଣି ଜ୍ୱର ଲେଉଟି ଆସୁଛି। ଏଭଳି କ୍ଷେତ୍ରରେ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି ଯେ, ପାରାସିଟାମଲ 650 mg ବୟସ୍କ ଲୋକଙ୍କ ପାଇଁ କିମ୍ବା ପାରାସିଟାମଲ ସିରପ ଛୋଟ ପିଲାଙ୍କ ପାଇଁ ନିଶ୍ଚୟ ରୂପେ ଘରେ ଆଡିକୁଏଟ୍ ମାତ୍ରାରେ ଗଚ୍ଛିତ ରଖନ୍ତୁ। ଦିନକୁ 4 ଥର ମଧ୍ୟ ଆପଣ ଖାଇପାରିବେ। ବେଳେବେଳେ ଆପଣଙ୍କୁ ଆମେ କହିଥାଉ ଯେ ସକାଳେ 6, ଖରାବେଳେ 12, ସନ୍ଧ୍ୟାବେଳେ 6, ପୁଣି ରାତି 12ରେ ଖାଆନ୍ତୁ। ଯଦି ଆପଣ ଏଇ ସମୟରେ ଖାଦ୍ୟ ଖାଇ ବି ନ ପାରିଛନ୍ତି, ଜ୍ୱର ଯଦି ବହୁତ ଜୋରରେ ଆସୁଛି, ତାହେଲେ ନିଶ୍ଚୟ ରୂପେ ପାରାସିଟାମଲଟେ ଖାଇ ଦିଅନ୍ତୁ ପ୍ରଥମେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ 2-3ଟା ବିସ୍କେଟ୍ ମଧ୍ୟ ଖାଇପାରିବେ। ଦ୍ୱିତୀୟ, ଆପଣ ତ ସାମାନ୍ୟ କାଶ କଫ ଯୋଉ ମେଡିସିନ ତ ପ୍ରାୟ ଆଜିକାଲି ସମସ୍ତେ ଜାଣନ୍ତି, ସେଟ୍ରିଜିନ୍ କୁହନ୍ତୁ, କାଶ କଫ କଥା ମାନେ ଆମର ଯୋଉ ସିରପ କଥା କୁହନ୍ତୁ, କିନ୍ତୁ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି, ଯଦି କୌଣସି ମୁହୂର୍ତ୍ତରେ ଆପଣଙ୍କର ଅମ୍ଳଜାନ ସ୍ତର ଯଦି କମିଗଲା, ସେଇଟା ହଉଛି ଗୋଟେ ସବୁଠାରୁ ଗୋଟେ ସାଂଘାତିକ ପରିସ୍ଥିତି। ତେଣୁ ମୁଁ ଏତିକି କହି ରଖିବାକୁ ଚାହିଁବି ଯେ, ଆମେ ବାରମ୍ବାର ଆପଣ ଆମର ଆପଣ ଆର୍ଗସ୍ ଟିଭି ଜରିଆରେ ବି ଆମର ନାନା ଏକ୍ସପର୍ଟ ବାରମ୍ବାର କହି ଆସିଛନ୍ତି, ନିଶ୍ଚୟ ରୂପେ ପ୍ରତ୍ୟେକ 3.5-4 ଘଣ୍ଟାରେ ନିଜ ଅକ୍ସିଜେନ୍ ସ୍ତରଟା ଦେଖନ୍ତୁ, ଅକ୍ସିମିଟରରେ 94 ଅଛି କି ନାହିଁ ଦେଖିବା ଦରକାର। 94ରୁ ଯଦି କମ୍ ରହୁଛି, ନିଶ୍ଚୟ ରୂପେ ଆପଣ ଡାକ୍ତରୀ ମାନେ ସେବାଟା ବର୍ତ୍ତମାନ ହିଁ ପାଇବା ପାଇଁ ଚେଷ୍ଟା କରନ୍ତୁ। ତାହାଠାରୁ ଗୋଟେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, 6 minutes ୱାକିଂ ଟେଷ୍ଟ। ଆପଣ ବର୍ତ୍ତମାନ ବେସ୍ଲାଇନ୍ରେ ଅକ୍ସିଜେନ୍ ସାଚୁରେସନ୍ ଦେଖନ୍ତୁ, ତାପରେ 6 minutes ଚାଲନ୍ତୁ ସ୍ୱାଭାବିକ ସ୍ପିଡ୍ରେ, ପୁଣି ଥରେ ଆପଣ ଅକ୍ସିଜେନ୍ ସାଚୁରେସନ୍ଟା ଦେଖନ୍ତୁ। ଯଦି ବେସ୍ଲାଇନ୍ରୁ 3% ଅଧିକ କମିଯାଉଛି କିମ୍ବା କୌଣସି ବି ମୁହୂର୍ତ୍ତରେ ଯଦି 94ରୁ ତଳକୁ କମିଯାଉଛି, ତାହେଲେ ପ୍ରୋବାବ୍ଲି ଆଗାମୀ ଦିନରେ ଆପଣଙ୍କର ଅମ୍ଳଜାନ ସ୍ତର କମିଯିବା ସମ୍ଭାବନାଟା ଅଧିକ। ତେଣୁ ନିଶ୍ଚୟ ରୂପେ ଏଭଳି କ୍ଷେତ୍ରରେ ଆପଣ ଆଲର୍ଟ ରହିବା ଦରକାର। ଗୋଟେ ବହୁତ ଏକ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଯୋଉଟାକି ବାରମ୍ବାର ଆପଣ ଟିଭି ମାଧ୍ୟମରେ ବି ଜାଣି ଆସିଛନ୍ତି, ପ୍ରୋନ୍ ପୋଜିସନିଂ। ଆପଣଙ୍କ କୌଣସି ପରିସ୍ଥିତିରେ ବି ଯଦି ଅମ୍ଳଜାନଟା 94ରୁ ତଳକୁ ଖସିଯାଉଛି କିଛି ମାତ୍ରାରେ, ଆପଣ ଯଦି ହସ୍ପିଟାଲକୁ ଯାଇପାରୁନାହାନ୍ତି, ବର୍ତ୍ତମାନ ସମୟରେ ସରକାର ଅର୍ଥାତ୍ ତଥା ପ୍ରଶାସନ ତ ନିଶ୍ଚୟ ରୂପେ ଆରେଞ୍ଜମେଣ୍ଟ କରିଛନ୍ତି କିଛିଟା ଆବଶ୍ୟକୀୟ ସେବା ଯୋଗାଇବା ପାଇଁ, କିନ୍ତୁ ଆପଣଙ୍କର ଡ୍ୟୁଟି ହେଲା ତତ୍କ୍ଷଣାତ୍ ଆପଣ ଯୋଉ ପ୍ରୋନ୍ ପୋଜିସନିଂ ବାରମ୍ବାର କୁହାଯାଉଛି, ଆପଣ ମୁହଁ ତଥା ପେଟ ମାଡି କରି ଶୁଅନ୍ତୁ ଏବଂ ତାର ଅଧଘଣ୍ଟା ପରେ ମେଜରମେଣ୍ଟ କରନ୍ତୁ। 95% କେସ୍ରେ ଦେଖିବେ ଅମ୍ଳଜାନଟେ ନିଶ୍ଚୟ 94ରୁ ଅଧିକ ଆସିଯାଇଥିବ। ଯୋଉମାନଙ୍କ ପାଖରେ ଅକ୍ସିମିଟର ନାହିଁ, ନିଶ୍ଚୟ ରୂପେ ଅକ୍ସିମିଟରଟେ
ଘରକୁ ଆଣି ରଖନ୍ତୁ। ଯେଉଁମାନେ ମାନେ କିଣି ନ ପାରୁଛନ୍ତି ନିଶ୍ଚୟ ରୂପେ କିଛିଟା ଡିଷ୍ଟ୍ରେସ୍ କଲ୍ ଦେଲେ ଆମେ, ମୁଁ ଭାବୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ସେଥିପ୍ରତି ନିଶ୍ଚୟ ରୂପେ ମାନେ ସମ୍ବେଦନଶୀଳ ଥିବେ ଏବଂ ଆପଣଙ୍କ ପାଖରେ ସେଇ ଅକ୍ସିମିଟରଟା ମଧ୍ୟ ପହଞ୍ଚିଯିବ। ଏବଂ ବହୁତ ଇମ୍ପୋର୍ଟାଣ୍ଟଲି ଯାହା ବି ମେଡିସିନ ଆପଣଙ୍କର କଣ୍ଟିନ୍ୟୁଏସନ୍ ରହିଛି ଆଗାମୀ ସପ୍ତାହ ପାଇଁ ଗଚ୍ଛିତ ରଖନ୍ତୁ, କୌଣସି ବି କ୍ଷେତ୍ରରେ ତାକୁ ବନ୍ଦ କରନ୍ତୁ ନାହିଁ। କିଛିଟା ଗ୍ୟାଷ୍ଟ୍ରାଇଟିସ୍ ମେଡିସିନ ମଧ୍ୟ ରଖିଥାନ୍ତୁ, କାରଣ ବେଳେବେଳେ ଦେଖାଯାଏ ଗୁଡ଼ାଏ ମେଡିସିନ ଖାଇଲା ପରେ ଲୋକଙ୍କର ପେଟ ଫୁଲିଯିବା, ଆମ୍ବିଳିଆ ଗୋଟେ ଆସିବା, ଛାତି ଜଳାପୋଡ଼ା ହେବା, ଏଭଳି ଯଦି କିଛି ମେଡିସିନ ଯଦି ଲକ୍ଷଣ ଦେଖାଯାଉଛି ତାହେଲେ ଆପଣ ଗ୍ୟାଷ୍ଟ୍ରିକ୍ ମେଡିସିନ ମଧ୍ୟ ବିନା ଦ୍ୱନ୍ଦ୍ୱରେ ଖାଇପାରିବେ। ବହୁତ ବହୁତ ବଢ଼ିଆ ଡାକ୍ତର କୋଟା, ବହୁତ ବଢ଼ିଆ ପରାମର୍ଶ ଦେଇଛନ୍ତି। ଏ ସମୟରେ ଯଦି ଆପଣଙ୍କ ଠାରେ ଯଦି କିଛି ଲକ୍ଷଣ ଦେଖାଯାଉଛି, ଖାସ କରି ସବୁଠୁ ବଡ଼ ବିପଦ ହେଉଛି ଅମ୍ଳଜାନ ସ୍ତର ଯଦି କମିଯିବା, କେମିତି ନିଜକୁ ସୁରକ୍ଷିତ ରଖିବେ ଅତି ସୁନ୍ଦର ଭାବରେ ବୁଝାଇଛନ୍ତି ଡକ୍ଟର ସୁନୀଲ କୋଟା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଲେ, ଆମର ଦର୍ଶକମାନଙ୍କର ଯାହା ସନ୍ଦେହ ଥିଲା ତାକୁ ମୋଚନ କଲେ ଏବଂ ଦର୍ଶକମାନଙ୍କୁ ପରାମର୍ଶ ମଧ୍ୟ ଦେଲେ ଏ ବାତ୍ୟା ସମୟରେ, ୟସ୍ ସମୟରେ କିଭଳି ଭାବରେ କରୋନାରୁ ନିଜକୁ ସୁରକ୍ଷିତ ରଖିବେ। ତ ସମୟ ହୋଇଛି ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।